ଭୁଲରେ ବି ଏହି ରାଶିର ବ୍ୟକ୍ତିବିଶେଷ ସହିତ ଲାଗନ୍ତୁ ନାହିଁ। ଏହି ରାଶିଙ୍କ ଲୋକଙ୍କ ପଛରେ କେବେ ବି ଷଡ଼ଯନ୍ତ୍ର କରନ୍ତୁ ନାହିଁ, ନଚେତ୍ ଏମାନେ ଆପଣଙ୍କୁ କରିପାରନ୍ତି ବର୍ବାଦ, ଆପଣଙ୍କୁ କରିପାରନ୍ତି ଦାଣ୍ଡର ଭିକାରୀ। ଏମାନେ ସଦାବେଳେ ଶାନ୍ତ ପରିବେଶକୁ ଚାହାନ୍ତି। ଯଦି ଏମାନେ ଭୁଲରେ ବି ଥରଟାଏ ରାଗିଯାଆନ୍ତି ନା, ଏମାନଙ୍କୁ କଣ୍ଟ୍ରୋଲ କରିବା କାଠିକର ପାଠ ହୋଇଯାଏ। ତ ନମସ୍କାର ଦର୍ଶକ ବନ୍ଧୁ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆଜିର ଅଧ୍ୟାୟ ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ଲୋକଙ୍କ ସହ ପଙ୍ଗା ନେଲେ କ'ଣ ହୁଏ, ତାଙ୍କ ସହ ଲାଗିଲେ କ'ଣ ହୁଏ, ସେହି ବିଷୟରେ ବିସ୍ତାର ରୂପେ ମୁଁ ଆପଣମାନଙ୍କୁ ଜଣେଇବି। କୁମ୍ଭ ରାଶିର ବ୍ୟକ୍ତିବିଶେଷ ମାନେ ସଦାବେଳେ ଶାନ୍ତ ସରଳ ରୁହନ୍ତି। ସଦାବେଳେ ସେମାନେ ଅନ୍ୟକୁ ଭଲ ପାଇବା ଦିଅନ୍ତି, ତାଙ୍କ କଥାବାର୍ତ୍ତାରେ ଆକର୍ଷଣିତ କରନ୍ତି। କିନ୍ତୁ ଯଦି ଏମାନେ ଥରଟାଏ ରାଗନ୍ତି, ଆଙ୍କ ରାଗକୁ କଣ୍ଟ୍ରୋଲ କରିବା କାଠିକର ପାଠ ହୋଇଯାଏ। ଏମାନଙ୍କୁ ଶାନ୍ତ କରିବା ବହୁତ କଠିନ ହୋଇଥାଏ। ଯଦି ଏମାନେ ଥରେ ପ୍ରତିଶୋଧ ନେବାକୁ ଇଚ୍ଛା କରନ୍ତି ନା, ଏମାନେ ପ୍ରତିଶୋଧ ନ ନେଲା ପର୍ଯ୍ୟନ୍ତ ତାଙ୍କ ମନରେ ଶାନ୍ତ ହୁଏନି। ଏମାନେ ଯାହା ସହିତ ପ୍ରତିଶୋଧ ନିଅନ୍ତି, ତାଙ୍କୁ ତଳିତଳାନ୍ତ ନ କଲା ଯାଏଁ ଏମାନେ ଶାନ୍ତିରେ ବସନ୍ତି ନାହିଁ। କାରଣ ଏମାନେ ହେଉଛନ୍ତି ଶାନ୍ତ ସରଳ, କିନ୍ତୁ ଯଦି ରାଗନ୍ତି ଥରେ ଏମାନେ କାହାରି ବି ନୁହନ୍ତି। ଭଗବାନ ଶିବଙ୍କ ଆଶୀର୍ବାଦ ଏହି ରାଶି ଉପରେ ପଡ଼ିଥାଏ, କାରଣ ଭଗବାନ ଶିବ ହେଉଛନ୍ତି ଶିବଶଙ୍କର ହର ହର ମହାଦେବ। ଏମାନେ ମହାଦେବଙ୍କୁ ସଦାବେଳେ ଭଲ ପାଆନ୍ତି। ମହାଦେବ ଯେମିତି ଶାନ୍ତ ସରଳ ଥାନ୍ତି, ତୋପେ ବର ନଚେତ କୋପେ ବର, ସେଇ ଟାଇପ୍ର ସଦାବେଳେ ଶାନ୍ତ ସରଳ ମନ ରୁହନ୍ତି। କିନ୍ତୁ ଯେତେବେଳେ ରାଗନ୍ତି କିମ୍ବା ଜାଣିବାକୁ ପାଆନ୍ତି ଅନ୍ୟ ଲୋକ ମୋର କ୍ଷତି କରିବାକୁ ଅଛି, ସିଏ ତାଙ୍କୁ ପଲଟବାର କରନ୍ତି। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କୁମ୍ଭ ରାଶିର ବିଶେଷ କହୁଛି, ଯାହାକୁ ଆପଣମାନେ ଭୁଲରେ ବି ଏହି ରାଶିର ବିଷୟରେ ଲାଗନ୍ତୁ ନାହିଁ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି ତାହେଲେ ନିହାତି ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲୁ, ଜୟ ଜଗନ୍ନାଥ।